ମୋ ପାଇଁ ଆଣିବୁ ଆଇଲା ବେଳେ। ମୁଁ ଭାତଟା ଆକି ଖାଇଦେଲି। ଏବେ ମୋ ପାଇଁ କଣ ଆଣିବୁ? ମାଛ ତରକାରୀ ଆଣିବି। ହଉ ଭଲ ଆଣିବୁ ବହୁତ ଗିରି। କୁକୁଡ଼ି ସବୁ ଅଛି। ମୋ ପାଇଁ ମୁଣ୍ଡ ଆଣିବୁ। ଠାକୁର ଦେଦା କଣ କହୁଛୁ? ମୋ ପାଇଁ ଗୋଟେ ମୁଣ୍ଡ ଆଣିବୁ। ଲିଟି ମୋ ପାଇଁ ଗୋଟେ ମୁଣ୍ଡ ଆଣିବୁ। କାହିଁକି? ହଁ ସେଇ ମୁଣ୍ଡଟା। ମାମା ବାପା ଏଇଠି ବସିଲା ମୁଁ ସୁଜି ଫୁଜି କରିକି ନେଇ ଆଇଲି। ଘର ଫର ଲୋ ପକେଇ ଦେଇ ଭାତ ଦିଟା ନେଇ ପଳେଇ ଆଇଲି। କୁକୁଡ଼ି ସବୁ ଅଛି। ସାନ୍ଦେଇ ତାଙ୍କ ଘରେ। କହୁଛି ମା ସିନ୍ଦୁର ଦେ ମୁଁ ଲଗେଇବି। ସିନ୍ଦୁର ହାତ ମାଇଲା ତୋର। ଆମେ ମୁଁ ଦିଟା ବେସନ ଗୋଳିଥିଲି ଜାଣିଲୁ। ପିଆଜ ଆଉ ଯୋଉ ଭୃଷଙ୍ଗ ପତ୍ର ଟୋଟାଲି ହେଲା ନାଇଁ ସବୁ ଫିଟିଗଲା। ହେଇଗଲା। ମୁଁ ଆଜ୍ଞା ଯାଇଥିଲି ଚା ଜଗତକୁ ଔଷଧ ପାଇଁ ମୋର ଥଣ୍ଡା ତୁ ନିଜେ କଥା ହଉନୁ। ମା ଖାଲି କହୁଛୁ ଭିଡିଓ କଲ୍ କରୁଛି ନିଜେ କଥା ହଉନାହିଁ। ମା ସେ ଡାକୁଛି ମା ଖାଇବାକୁ ଦେବୁ କଲୁରୀ ଧରିକି ଯାଇଛନ୍ତି। ହଁ ସମସ୍ତେ ଅଛନ୍ତି। ମାଉସୀ ଯାଇଛି ନା ମାଉସୀ ଆସିନି କାଲି ଆସିବେ କାଲି। ପଡିଯିବୁ ଚାଲ କାଲି ଦେଇଦବୁ ତାକୁ ଦେଖୁନୁ ଛାତ ଉପରୁ ଯାଉଛି ବୁଲୁ ଭାଇ ସମେତ ପଳେଇ ଯାଇଛନ୍ତି। ବୁଲୁ ଭାଇ କଣ କହୁଥିଲା? ବୁଲୁ ଭାଇ କି କହିବୁ ସବୁ ଯାହା ସବୁ ଦରକାର ଦବ। ହଁ ମିନୁ ବା ତ ସବୁ ପଠେଇବ। ଟୁଲୁ ଦିଦି ହଁ କାଲି ନା ତାଙ୍କୁ 12 ଦିନ ପଳେଇଲା। ମିନୁ ହଁ ଯୋଉ ନାନା ଦେଲା କଣ ନାନା ଦେଇଛି ନାନା ରେ କାନା ବଡ ନାନା କଣ କହୁଥିଲା ଆଉ ଆସିବରେ ଛାଡିବ ବୋଲି ଲିଚୁ କତିକି। ବଡ ନାନା ନାନା ବଡ ନାନା ହଁ କଣ ହେଲା? ଅଙ୍ଗନବାଡିରେ ସବୁ ଛାଡିବ ଦେଇଦେଲେଣି। ନାଇଁ ତ ଲିଚୁ କତିକି ଛାଡିବ କୁଆଡେ ଛାଡି ନାହାନ୍ତି ଛାଡିବେ। ମୁଁ 12 ଦିନ ଯିବି କରିବି ଯୋଉ ଅଙ୍ଗନବାଡି ଯିବାକୁ ଯିବି 12 ଦିନ ସେ ଦେଲେ ମୁଁ ଘର ପଠେଇବି ଟୁଲୁ ପଠେଇଦେବି ଆଉ। ତମେ 12 ଦିନ ପଳେଇ ଆସିବ। 12 ପଥର ପୁରେଇ ପଳେଇ ଆସିବ। ହଁ ଦେଖୁଛି ବାପା ଏମିତି ହଉଛି। ହଁ ମୁଁ ଖାଇନି ସବୁ ଘରେ ଫେରି ଯାଇଛି ପାଠ ପାଠ। ହଁ ଆମେ ଯିବା 12 ଦିନ ପଳେଇବୁ। ଅନ୍ଧାର କରି ଜମା ଆସିବୁ ଥଣ୍ଡା ବେଗା ବେଗି ଟିକେ ଦିନ ଥବ ପଳେଇ ଆସିବୁ। ହଁ
ଲିଟୁ ଟିକେ ଡାକ୍ତରକୁ ପଚାରି ଯାଉଛି ବାପା କାହିଁ ଫୁଲି ଫାଲି ଯାଉଛି। ଆବେ ଏ ଜିନିଷ ସେଇଆ ମାନେ ଯେତେ ଥଣ୍ଡାରୁ ମାନେ ଦୂରରେ ରହିବ। ହଉନାହିଁ ଆଉ ପରିସ୍ରା ଆଉ ନାହିଁ ଏଇ ପୋଷେ ହଉଛି। ପାଣି ପିଉଛନ୍ତି? ହଁ ଗୋଟେ କଣ ଆଉ ଟୋଟାଲି ପରିସ୍ରା ହଉନାହିଁ ପୋଷେ ବି ହବ ନାହିଁ ହଉଛି ଜାଣିଲୁ। କଣ ମିନୁ କହୁଛି ବୁଝୁଥିଲା କଣ ପାଣି ବି ଅଧିକା ପିଇବା କଥା ନୁହଁ। ଆଉ ପରିସ୍ରା କେମିତି ହବ? 2 ବୋତଲରୁ ଅଧିକା ପିଇବା କଥା ନୁହଁ। ନାଇଁ ଏତେ କୋଉଠି ପିଉଛନ୍ତି ଖାଇଲା ବେଳେ ପିଉଛନ୍ତି ଆଉ ଖାଇବା କିଛି ହାର୍ଡ ଖାଇବା ଖାଇବେ ନାହିଁ। ହାର୍ଡ କିଛି ମାନେ ଯୋଉଟା ହଜମ ନହେଲା ଜିନିଷ ଯେମିତି ଖାଇବା କଥା ନୁହଁ। ସେଇ ତ ସୁଧି ଟିକେ ଖାଇଦେଉଛି ଆଉ କାଲି ନା ପରଦିନ ସିମେଇ ଦେଇଥିଲୁ। ହାର୍ଡ କଣ? ଆରେ ଶିବା ଡକ୍ଟର କହିନାହାନ୍ତି କି ଏଇ ମାସରେ ଯିବ? ଆମ ଗାଁରେ ଜଣେ ଆମ ଗାଁରେ ଜଣେ ତାକୁ କୁହାଯାଇଛି ଲିଟୁକୁ କୁହାଯାଇଛି ଆଉ ଟିକେ ଚେକଅପ୍ କରିବାକୁ ଆଉ ଟିକେ। ହଁ ଡକ୍ଟର କହିଛି ମାସେ ପରେ ଆସିବାକୁ ପେସେଣ୍ଟକୁ ନେଇ। ହଉ ବାପକୁ ନେଇକି ଯିବା ପାଇଁ କହିଛି। ମାସେ ହେଇନାହିଁ ନା? ମାସେ କୋଉଠି ହେଲାଣି 15 ଦିନର ଏବେ ମେଡିସିନ ଆଣିଥିଲି ହେଇନାହିଁ। ଏ ମେଡିସିନ ସଇଲେ ଏ ମେଡିସିନ କେତେ ଅଛି? କେତେ ଅଛି? ଅଳ୍ପ ଅଛି। ହଁ ଏ ମେଡିସିନ ସଇଲା ପରେ ପୁଣି ଆଉ 5-6 ଦିନ ପରେ ଯାଇ ଯିବୁ। ସେ ପରିସ୍ରା ହଉନାହିଁ ବୋଲି ସେ ଜୋର ଫୁଲୁଛି ଗୋଡ। ପରିସ୍ରା ହଉଥିଲା ବୋଲି ଦବାଇ ଗୋଡ ଫୁଲୁ ନଥିଲା ଗୋଟିଏ ଗୋଡ ଫୁଲୁଥିଲା। ହଉ ଟିକେ ଖାଲି ବୁଝ ଟିକେ କାହିଁ। କେମିତି ବୁଝିବି ପେସେଣ୍ଟ ନଗଲେ କିଛି ହେଇପାରିବନି। ଓହୋ ତମେ ଗଲେ ଯାଇ ଯାହା ହବ। ଆରେ ସେ ଯୋଉ ମାସରେ କହିଛନ୍ତି ଆମେ ଯିବା ଆଉ କଣ। ହଁ ଆଗ କାମ ଫାମ ସରୁ ଯିବା ଆଉ ଯୋଉ ଇଏ ବୁଲୁ ଭାଇ କଣ କରୁଛି? ବୁଲୁ ଭାଇ ଗାଡି ଫାଡି ବନ୍ଧା ପକେଇ ସାରିଲେଣି। କାହିଁକି? ସେ 50,000 ଟଙ୍କା ଖର୍ଚ୍ଚ କରିସାରିଲେଣି। କୋଉଥିରେ? ଏଇଥିରେ। କାହିଁକି? ତାର ପଇସା ବଡ ଜୋଇଁ ତାର ଦରକାର ପଇସା ଏଠି ସବୁ କିଛି ଆଉ